ଜାମ୍ପାଣି ଗାଁଠାରେ ଗଛରୁ ଖସି ପଡ଼ି ଯୁବକ ମୃତ। ସୁଣ୍ଡଳ ଗାଁ ହିକେଇ ସାହିର ବିଦା ଦେହୁରୀ ବିଗତ 2 ବର୍ଷରୁ ନିଜ ଶ୍ୱଶୁର ଘର ଗାଁ ଜାମ୍ପାଣିରେ ରହୁଥିଲେ। ଆଜି ଅପରାହ୍ନ ସମୟରେ ବିଦା ଦେହୁରୀ ଗାଁ ନିକଟ ଗଛ ଉପରେ ମହୁ ସଂଗ୍ରହ କରିବା ପାଇଁ ଚଢ଼ିଥିଲେ। ସେହି ସମୟରେ ଭାରସାମ୍ୟ ହରାଇ ଯୁବକ ଗଛ ତଳକୁ ଖସି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ସୂଚନା ପରେ ଗରୁମହିଷାଣୀ ଥାନା ପୁଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚି ଯୁବକର ମୃତ ଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।